ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ପର୍ଯ୍ୟଟନସ୍ଥଳୀ ଅବହେଳିତ ଅବସ୍ଥାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ ଛାତରୁ ଖସୁଛି ପ୍ଲାଷ୍ଟର ପର୍ଯ୍ୟଟନଙ୍କ ପାଇଁ ନାହିଁ ସୁବିଧା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ରହିଛି ଅଯୋଧ୍ୟା ଗାଁ ମନ୍ଦିର ମାଳିନୀ ଏ ଗାଁରୁ ବହୁ ପୁରାତନ ମୂର୍ତ୍ତିର ଭଗ୍ନାଂଶ ସହ ବିରଳ ମୂର୍ତ୍ତି ଉଦ୍ଧାର କରାଯାଇଛି ଏପରିକି ଏହି ମୂର୍ତ୍ତିର ସଂରକ୍ଷଣ ପାଇଁ ନିର୍ମାଣ କରାଗଲା ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ ଦିନେ ଏସବୁ ବିରଳ ମୂର୍ତ୍ତି ଦେଖିବା ପାଇଁ ସଂଗ୍ରହାଳୟକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା ମାତ୍ର ଏବେ ଏହା ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛି ଛାତରୁ କଂକ୍ରିଟ୍ ଖସୁଥିବା ବେଳେ ପାନୀୟ ଜଳ କି ଶୌଚାଳୟର କୌଣସି ବ୍ୟବସ୍ଥା ନାହିଁ ଫଳରେ ଧୀରେ ଧୀରେ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ ପର୍ଯ୍ୟଟନ ଆସିବା ପହଞ୍ଚିବା ବେଳକୁ ଏଠି ରାସ୍ତାର ଆମର ମ୍ୟୁଜିୟମ୍ ଭିତରକୁ ପଶିବା ବେଳକୁ ସେଠି ଗୋଟେ ନାଳ ଅଛି ତାକୁ ଅସ୍ଥାୟୀ ଭାବରେ ଗୋଟେ ଫୁଲ ଭଳିଆ ଗୋଟେ ସ୍ଲାବ୍ ପକାଇ ଦେଇଛନ୍ତି ସେଥିରେ ଆସୁଛନ୍ତି ଆଉ ମ୍ୟୁଜିୟମ୍ ଭିତରେ ଲାଇଟିଂ ବହୁତ କମ୍ ହେଉଛି ପର୍ଯ୍ୟଟକମାନେ ଦେଖିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଲାଟ୍ରିନ୍ ବାଥରୁମ୍ ନାହିଁ ପାଣି ବ୍ୟବସ୍ଥା ବି ନାହିଁ ନା ସେଠି ଟାଇଲେଟ୍ର ବ୍ୟବସ୍ଥା ଅଛି ନା ସେଠି ରହିବାର ଭଲ ବ୍ୟବସ୍ଥା ଅଛି ନା କମ୍ୟୁନିକେସନ୍ର ବ୍ୟବସ୍ଥା ଅଛି କିଛି ବ୍ୟବସ୍ଥା ନଥିବାରୁ ସେଠି ଟିକିଏ ପର୍ଯ୍ୟଟକମାନେ ମୁହଁ ଫେରିକି ଆସୁଛନ୍ତି ଆମକୁ ବି ଟିକିଏ ଖରାପ ଲାଗୁଛି ଯଦି ସେଇ ବ୍ୟବସ୍ଥାଟା ଯଦି ହେଇଯାଆନ୍ତା କମ୍ୟୁନିକେସନ୍ ବ୍ୟବସ୍ଥା ହୋଇଯାଆନ୍ତା ଟଏଲେଟ୍ର ବ୍ୟବସ୍ଥା ହୋଇଯାଆନ୍ତା ଏବଂ ମ୍ୟୁଜିୟମ୍ଟାକୁ ଟିକିଏ ସୁନ୍ଦର ଭାବରେ ଆଉ କହି ଯଦି ତାକୁ ଦେଖନ୍ତେ ତା ଉପରେ ନଜର ଦିଅନ୍ତେ ତାହେଲେ ଟିକିଏ ଭଲ ହୁଅନ୍ତା ସଂଗ୍ରହାଳୟର ସୁରକ୍ଷା କାହା ଦାୟିତ୍ୱ ଏହାର ପ୍ରବେଶ ପଥ କଥା ନ କହିବା ଭଲ ଏଠାକୁ ପହଞ୍ଚିବାରେ ଯାତ୍ରୀଙ୍କୁ ସମସ୍ୟା ହେଉଥିବା ବେଳେ ଏଠାରେ ପର୍ଯ୍ୟଟକଙ୍କ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ଏପରିକି ସଂଗ୍ରହାଳୟ ନିକଟରେ ରହିଛି ମା ମାରିଚି ମନ୍ଦିର ଯାହାକି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି କିନ୍ତୁ ଯୋଗାଯୋଗର ଅସୁବିଧା ହେଉଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଖୁବ୍ କମିବାରେ ଲାଗିଛି ଅନ୍ୟପଟେ ସମସ୍ୟା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ ଏତେ ଦିନର ବ୍ୟବଧାନ ଭିତରେ ବି ପର୍ଯ୍ୟଟନ କେନ୍ଦ୍ରର ଯେତିକି ଉନ୍ନତି ହେବା କଥା ମୋଟେ ବି ହେଇନାହିଁ ଏବେ ବି ଗାଁରେ ଅନେକ ମୂର୍ତ୍ତି ଏଣେ ତେଣେ ପଡ଼ି ରହିଛି ତାକୁ ସଂଗ୍ରହ କରିକି ଅଣାଯାଉ ନାହିଁ ମ୍ୟୁଜିୟମ୍କୁ ଆମ ଓଡ଼ିଶାର ଗୋଟିଏ ମାତ୍ର ଏଇଟା ହେଉଛି ପ୍ରାଚୀନ କୀର୍ତ୍ତି ସଂଗ୍ରହାଳୟ କିନ୍ତୁ ଦୁଃଖର କଥା ଯେ ସେଠି ଖୋଦ ମନ୍ତ୍ରୀଙ୍କ ଏରିଆ ହେଲେ ବି ମନ୍ତ୍ରୀ ତା ଉପରେ ଯଥେଷ୍ଟ ଯେତିକି ଆବଶ୍ୟକ ଗୁରୁତ୍ୱ ଦେବା କଥା ତା ଉପରେ ଗୁରୁତ୍ୱ ଦେଉନାହାନ୍ତି ମୋ ଦୃଷ୍ଟିକୁ ଆଣିଛନ୍ତି ଯେତେବେଳେ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେବି ଏବଂ ସେଠି ଆର୍ଡବ୍ଲ୍ୟୁସିଏସ୍କୁ କହିକି କେମିତି ପାନୀୟ ଜଳ ସୁବିଧା ହୋଇପାରିବ ସେ ବିଷୟରେ ପଦକ୍ଷେପ ନେବ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ବିଭିନ୍ନ ଐତିହ୍ୟ ମାଟିରେ ମିଶୁଛି ଏପରିକି ଅନେକ ପର୍ଯ୍ୟଟନସ୍ଥଳୀକୁ ମାନ୍ୟତା ତ ମିଳିଛି କିନ୍ତୁ ଏହାର ରକ୍ଷଣାବେକ୍ଷଣ କଥା ଭୁଲି ଯାଇଛନ୍ତି ସରକାର ବାଲେଶ୍ୱର ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍